ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ। ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ କାମିନୀ ଜେଜେମା ସମସ୍ତଙ୍କ ସାମ୍ନାରେ ପୁଣି ଥରେ ସିୟା ଆଉ ରାମଙ୍କ ବାହାଘର କଥା ଆଲୋଚନା କରିବେ, ଏତେବେଳେ ଚିକିକୁ ବହୁତ ହର୍ଟ ହେଉଛି ଆଉ ଚିକି ସେଠାରୁ ଚାଲିଯାଆନ୍ତି। ଆଉ ଏତେବେଳେ ଦୁର୍ଗାକୁ ଚାଲିଯିବାର ଦେଖି ରାମ ସନ୍ଦେହ କରନ୍ତି ଆଉ ରାମ ଯାଇ ଚିକିଙ୍କୁ କୁହନ୍ତି ଯେ, ମିସ୍ ଦୁର୍ଗା, ତମେ କ'ଣ ମୋ ସହିତ ସିୟାର ବାହାଘର କଥା ଶୁଣି ଖୁସି ନୁହଁ କି? ତମେ କ'ଣ ଆମ ଦୁହିଁଙ୍କୁ ଦେଖି ଜେଲସ୍ ଫିଲ୍ କରୁଛ? ଏମିତି କାହିଁକି ହେଉଛ? ଆଉ ଏତେବେଳେ ଚିକି ରାଗିଯାଇ କୁହନ୍ତି ଯେ, ଭଲ ପାଇବା, ପ୍ରେମ ଆଉ ବାହାଘର ଜୀବନରେ ଥରେ ହୋଇଥାଏ। ତମେ ଏମିତି ଗୋଟେ ଲୋକ ପୁଣି ଥରେ ବାହା ହେବାକୁ ଚାହୁଁଛ? ତମେ କ'ଣ ତମ ୱାଇଫ୍କୁ ଜମାରୁ ବି ଭଲ ପାଉନଥିଲ? ଆଉ ଏତେବେଳେ ରାମ କୁହନ୍ତି ଯେ, ମୋ ସ୍ତ୍ରୀ ଚିକି ଏବେ ମରିବାର 6 ମାସ ହେଲାଣି। ସେ ଏ ଦୁନିଆରେ ନାହିଁ। ମୁଁ କ'ଣ ଏକା ଏମିତି ରହିଯିବି ନା ତା ବିନା ମୁଁ ଝୁରି ଝୁରି ମୋ ଜୀବନକୁ ନଷ୍ଟ କରିଦେବି? ତମେ କ'ଣ ପାଇଁ ଚାହୁଁନ ମୁଁ ପୁଣି ଥରେ ମୋ ସିୟାକୁ ବାହା ହୁଏନି ବୋଲି? ଆଉ ଏଥିରେ ତମର କ'ଣ ଫାଇଦା ଅଛି? ସେତେବେଳେ ଚିକି ରାଗିଯାଇ କୁହନ୍ତି ଯେ, ଏଥିରେ ମୋର କିଛି ଫାଇଦା ନାହିଁ। ଏମିତି ଗୋଟେ ଲୋକକୁ ମୋ ସାମ୍ନାରେ ଦେଖି ମୋତେ ରାଗ ଲାଗୁଛି। ତାର ସ୍ତ୍ରୀ ମରିବାର 6 ମାସ ହୋଇଛି, କିନ୍ତୁ ସେ ପୁଣି ଆଉ ଗୋଟେ ମ୍ୟାରେଜ୍ କରୁଛି। ମୋତେ ତ ଲାଗୁଛି ତମେ ଜାଣିଶୁଣି ତମ ସ୍ତ୍ରୀକୁ ମାରିଦେଇଛ। ଆଉ ଏତେବେଳେ ରାମ କୁହନ୍ତି ଯେ, ସିୟା ଏକଦମ ଠିକ୍ କଥା କହୁଥିଲେ। ତମେ ସତରେ ଚିକିଙ୍କ ପରି କଥାବାର୍ତ୍ତା କହୁଛ।